ମୁଁ ଖଟିକୁ ଯାଉନି ସେଠି ତ ଆମଲେଟ ଭାବୁଛ ବହୁତ ମିସ୍ କରୁଛନ୍ ତୁ ଏଟା କିସ ଖାଇକି ରିପୋର୍ଟ ରହିଛୁ ଏଟା କିସରେ ଏଲିଫାଣ୍ଟ କିସ ହାତୀ ଖାଉଥିଲୁ ଭାଇ ମୁଁ ପୁରା ମସ୍ତ ଜିନ୍ଦଗି ଭାଇ ଏନ୍ଜୟ କରୁଥିଲି। ରାସ୍ତାରେ ଯାଉଥିଲି ମନ୍ଦିର ପାଖରୁ ଗୋଟେ ଝିଅ ଭାଇ ମତେ ଲିଫ୍ଟ ମାଗିଦେଲା। ତା ଲିଫ୍ଟ କଥା ଶୁଣିକି ଭାଇ ମୁଁ ବିଚଳିତ ହେଇଗଲି। ତାକୁ ସାଙ୍ଗେ ସାଙ୍ଗେ ଲିଫ୍ଟ ଦେଇଦେଲି ଭାଇ। ମୁଁ ବହୁତ ସରଳ। ହଁ ମୁଁ ଜାଣିପାରୁଛି। ତାକୁ ମୁଁ ଲିଫ୍ଟ ଦେଇକି କିଛି ବାଟ ଗଲା ପରେ ଭାଇ ତାର ମୁଣ୍ଡ ବୁଲେଇଲା। ମୁଁ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ନେଇଗଲି। ठीक है समझ गया। ହସ୍ପିଟାଲ ଯାଇକି ଆଡମିସନ କଲା ପରେ ଡାକ୍ତର କିଛି ଟାଇମ ପରେ ଆସିଲେ। ଆସିକି କହିଲେ କଂଗ୍ରାଚୁଲେସନ ତୁମେ ବାପା ହେବା ପାଇଁ ଯାଉଛ। ଭାଇ ମୁଁ ସେଇଠି କଣ୍ଟିନ୍ୟୁସ୍ ଅଧଘଣ୍ଟେ ପାଖାପାଖି ମୁଁ କିଛି ବିଶ୍ୱାସ କରିପାରିନି। ମୁଁ ଡାକ୍ତରକୁ ସାଙ୍ଗେ ସାଙ୍ଗେ ବୁଝେନି ମୁଁ ଡାକ୍ତର ବାବୁ ସେ ଛୁଆ ମୋର ନୁହଁ। କିଛି ଟାଇମ ପରେ ସେ ଝିଅ ଆସିକି ପହଞ୍ଚିଲା। ସିଏ କହିଲା ଏ ପିଲାର ବାପା ତମେ। ମୁଁ ସଙ୍ଗେ ସଙ୍ଗେ ଭାଇ DNA ଟେଷ୍ଟ କରିଦେଲି। ଭାଇ DNA ଟେଷ୍ଟର ରେଜଲ୍ଟ ଆସିଲା ମୁଁ କେବେ ବାପା ହେଇପାରିବିନି। କିନ୍ତୁ ଭାଇ ମୁଁ ବିଚଳିତ ହେଇଗଲି ଯେ ଘର ପାଖରେ ମୋର ଦିଟା ଛୁଆ ଯୋଉ ଅଛନ୍ତି ତାହେଲେ ସେ ଦିଟା ଛୁଆର ବାପା କିଏ?